सब्सक्राइब करूँ आम चैनल के पाखे बेल आइकन के दबन सिलेक्ट करूँ ऑल ऑप्शन के वीडियो जदि भल लगला बोले लाइक करूँ शेयर करूँ आपणकर फ्रेंड्स मानकर संगे आउ कमेंट करूँ वीडियो केनता लगला जी धन्यवाद।
हेलो फ्रेंड्स सबको नमस्कार। भिडियोटा के लगला ये कमेंट्री सियोर बतावे आ भल लगला लाइक सेयार आपणकर फ्रेंड मान संगे कर जेनटा कि से शिखिपार भी तो ये गानार ट्यूटोरियलटा शिखमा पहला ऑर्गन नोन ऑर्गन टोन इन अच्छे 093 रे बहुत स्लो रे सिखामी आराम से सीखी पारे देख फास्ट म्यूजिकटा आउ थे मुझे स्लो रे बजे दुनिया देखे फिर नेक्स्ट टोन थोड़े देख आउ थ देख भल से ट्यूटोरियल हिसाब से सीखे इटा फास्ट म्यूजिक गला तापर फिर ऑर्गन चूज करवि ଇ ଟୋନ୍ରେ ମୁଇଁ ଟିକେ ଷ୍ଟାଇଲ୍ ଆଡ଼୍ କରିଦେଇଛେଁ ନହେଲେ ଆକ୍ଚୁଆଲିରେ ଇଟା ଅଲଗା ବାସିଛେ ଦେଖୁନ୍ ଇଟା ହଉଛେ ଅରିଜିନାଲ୍ ମ୍ୟୁଜିକ୍ ଲେକିନ୍ ମୁଇଁ ଟିକେ ଅଲଗା ଷ୍ଟାଇଲ୍ରେ ବଜେଇଛେଁ ओके तो फिर आगे बढ़वा ये मोर परदेशी बाबू स्टार्ट हुआ टी स्टाइल ऐड है आप इन डायरेक्ट भी बजे पारे ए मोर परदेशी बाबू आईनों का आपण स्टाइल भी टिके ऐड कर पारबे तो देखुन ओके आउ थोड़े देखुन ଏ ଟର୍ନ ପରେ ଫେର ଏ ମୋର ପରଦେଶୀ ବାବୁ ଫେର୍ ଷ୍ଟାର୍ଟ ହେବା ତ ଆଉ ଘା ବତେଇ ଦେଇଛେଁ ଦେଖୁନ୍
ଫିମେଲ୍ ଭର୍ସନ୍ ଅଛି ସେଥିଲାଗି ଗୋଟେ ଓକ୍ଟି ବାକ୍ୟ ପଲେଉଛି, ଗୋଟେ ଷ୍ଟେପ୍ଟେ ଆଗକେ ପଲେଉଛି, ଫେର୍ ତାପରେ ମେଲ୍ ଭର୍ସନ୍ ଅଛି ଆମର ଇଙ୍ଗେ ପଲେଇବା। ଏଇନା ବି ଗୋଟେ ଷ୍ଟାଇଲ୍ ଆଡ୍ କରାହେଇଛି ଦେଖୁନ୍। ଏଇଟା ସରିଗଲା, ତାପରେ ମିଡିଲ୍ ମ୍ୟୁଜିକ୍ରେ ଆମେ ପଲେଇମା ଫିର୍। ଏଇଟା ବି ବଜାବାଟା ବହୁତ ସହଜ ଦେଖୁନ୍, ଇନ ବି ଆଡ୍ କରାହେଇଛି ଟିକେ ଷ୍ଟାଇଲ୍ଟା ଦେଖୁନ୍। ତାପରେ ଫେର୍ ସିତାର ପଲେଇଛି, ଏଇଟା ଯଦି ସ୍ପିଡ଼୍ରେ ବଜାବେ ଦେଖୁନ୍ କେନ୍ତା ବାଜିବା। ଏଇଟା ବି ବହୁତ ସହଜ ଦେଖ। ଆଉ ଥରେ ଦେଖୁନ୍, ତାପରେ ସିତାର ଫେରିଛି, ଫିର୍ ତରେ ସେଇଟା, ଥାଙ୍କ୍ ୟୁ।
ବହୁତ ସହଜ ଫ୍ରେଣ୍ଡସ୍। ଏଇ ଗାନାଟା ଆପଣ ଯଦି ବଜାବାରକେ ଚାହୁଁଛନ୍ ବେଲେ ଦେଖୁନ୍, ଆମର ସବୁ ଭିଡ଼ିଓର ଲାଷ୍ଟରେ ଟ୍ୟୁଟୋରିଆଲ ମାନେ ଦିଆହଉଛେ ସବୁ ସଙ୍ଗ ମାନଙ୍କର, ଯେନ୍ଟାକି ନୋଟ୍ସ ମାନେ ଆପଣମାନେ ସେଇଟା ଦେଖିକରି ଶିଖିପାରବେ। ଆମର ଚ୍ୟାନେଲଟା ଆପଣମାନଙ୍କୁ ଯଦି ଭଲ ଲାଗୁଛେ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବିଲକୁଲ ଫ୍ରି ଏ। ଆଉ ପାଖେ ଯେନ୍ ଘଣ୍ଟି ବଟନ୍ ଅଛେ ସେଟାକି କ୍ଲିକ୍ କରିକରି ଉପରେ ଗୋଟେ ଅଲ୍ ଅପସନ୍ ବୋଲି ଗୋଟେ ଆସ୍ବା, ସେଟାକି କ୍ଲିକ୍ କରୁନ୍। ତ ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବା, ଭଲ ଲାଗ୍ଲା ବେଲେ ଲାଇକ୍ଟେ କରିବେ ଯେ ମୁଇଁ ଜାନ୍ମି ଆପଣମାନଙ୍କୁ ଭଲ ଲାଗ୍ଲା ବୋଲି। ଥ୍ୟାଙ୍କ ୟୁ ଭେରି ଭେରି ମଚ୍।